ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ବର୍ତ୍ତମାନ ଅଛି ଆମର ଖୋର୍ଦ୍ଧା ଟାଉନ୍ ଠାରୁ ମାତ୍ର 2-3 କିଲୋମିଟର ଡିଷ୍ଟାନ୍ସ ହେବ, ଯାହାକି ଆପଣ ଗୋଟେ ସୁନ୍ଦର ନଜାରା ଦେଖିପାରୁଥିବେ। ଆଗରୁ କେବେ ଦେଖିନଥିବେ, ଆସିନଥିବେ ଏ ଜାଗାକୁ, ସେଇଥିପାଇଁ ଭାବିଲି ଆଜି ଦେଖେଇଦେବି ଆପଣଙ୍କୁ ଗୋଟେ ସୁନ୍ଦର ଜାଗାଟେ, ଯାହାକି ଆସିବାକୁ, ବୁଲିବା ପାଇଁ ଆସିବାକୁ ବହୁତ ବଢ଼ିଆ ଲାଗିବ। ଦେଖାଉଛି, ମୁଁ ଯାଉଛି ଆସ୍ତେ ଆସ୍ତେ ଆପଣଙ୍କର ଦେଖେଇ ଦେଖେଇ, ଯାହାକି ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଟିକେ ବିପଦ ଜାଗା ହେଲେ ବି ବହୁତ ଖୁସିର କଥା। ନେଇଯାଉଛି ଆପଣଙ୍କୁ ସେ ଜାଗାକୁ ଦେଖେଇବା ପାଇଁ। ଜାଗାଟି ବେଶୀ ଡେଭଲପ୍ ନ ହେଲେ ବି ଆଗକୁ ହେଇଯିବାର ଅଛି ଡେଭଲପ୍। କାମ ଫାମ ଟିକେ ଚାଲିଛି, ତାର ବ୍ୟବହାର ଟିକେ ସୁଦୁରୁପଯୋଗ ହୋଇନାହିଁ। ଦେଖନ୍ତୁ ଆଜ୍ଞା, ଛୋଟ ଝରଣାଟିଏ ହେଲେ ମଧ୍ୟ ଆପଣଙ୍କର କୁଳୁ କୁଳୁ ଶବ୍ଦରେ ମନ ମୋହି ନେଲା ଭଳିଆ ଜାଗାଟିଏ। ଦେଖିବା ପାଇଁ ନିଶ୍ଚୟ ଆସିବେ। 10 ମିନିଟ୍ ସମୟ କାଢ଼ନ୍ତୁ ଆପଣ। ଖୋର୍ଦ୍ଧାର ଲୋକାଲିଟି ଲୋକମାନେ ଯେତେ ହେଇଥିବେ, ପାଖାପାଖି ଲୋକ, 10 ମିନିଟ୍ ଟାଇମ୍ କାଢ଼ିକି ଆସନ୍ତୁ। ପୁରା ମନ ଖୁସି ହେଇଗଲା ଭଳିଆ ଜାଗାଟିଏ, ସଂସାରର ଦୁଃଖ କଷ୍ଟକୁ ଭୁଲେଇ ଦେବା ଭଳିଆ ଜାଗାଟିଏ, ଯାହାକି 10-15 ମିନିଟ୍ ପୁରା ଶାନ୍ତି ମିଳିଯିବ ଜାଗାଟି ଦେଖିଲେ। ତାପରେ ଆସିଗଲା ଏଇ ଗୋଟେ ମଠଟି ଅଛି, ଠାକୁରଙ୍କର ଜାଗା, ପୁରା ମଠ, ଠାକୁରଙ୍କର ପରିବେଶ। ସାଧୁ ବାବା ଜଣେ ଏହାକୁ ପରିଚାଳନା କରନ୍ତି। ଛୋଟ ଆକାରରେ ହେଲେ ମଧ୍ୟ ବହୁତ ସୁନ୍ଦର ଜାଗା। ମାନେ ତାରିଣୀଙ୍କର ବି ପୂଜା ହୁଏ ଭିତରେ। ଦେଖନ୍ତୁ, ପୁରା ସୁନ୍ଦର ପରିବେଶ। 30 ବର୍ଷ ହେଲା ଚେଷ୍ଟା କରି ଜଣେ ବାବା ବହୁତ ତାଙ୍କ ପ୍ରଚେଷ୍ଟାରେ ଆଜି ଏ ଜାଗାର ବହୁତ ଡେଭଲପ୍ ହେବାକୁ ଯାଉଛି। ଦେଖନ୍ତୁ ଆଜ୍ଞା, ଅନ୍ଧାର ଟିକେ ଅଛି। ଏସବୁ ପାହାଡ଼ରେ ଗୁମ୍ଫା, ୟା ଭିତରେ ନିହାତି ସୁନ୍ଦର ଲାଗିବ। ଆଜ୍ଞା ଆଜ୍ଞା, ହଁ ହଁ, ଆସ। କାମ ଚାଲୁଅଛି, ସମ୍ପୂର୍ଣ୍ଣ ସରିନାହିଁ ମନ୍ଦିରଟି। କାମ ଚାଲୁଅଛି ବର୍ତ୍ତମାନ ଏବେ ବି। ଇଏ କିଛି ସମୟ ଲାଗିବ, ଯାହାକି ଜାଗାର ପୁରା ନଜାରା ବଦଳିଯିବ। ଏଠି ଦେଖନ୍ତୁ ପୁଣି ବହୁତ ବଢ଼ିଆ ଭିଉ, ପୁରା ପଥର ଚଟାଣ ଦେଖିପାରୁଥିବେ, ପୁରା ଦୂର ଦୂର ପର୍ଯ୍ୟନ୍ତ କେମିତି ପଥର ଚଟାଣରେ ଆଚ୍ଛାଦିତ ହେଇଛି। ଗଛଲତା ପରିପୂର୍ଣ୍ଣ, ଫୁଲ ଗଛ। ଦେଖନ୍ତୁ ଭବ୍ୟ ଶ୍ରୀରାମ ମନ୍ଦିର। ନିର୍ମାଣ ଅବସ୍ଥାରେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଲି। ପ୍ରଥମେ ଆସିବାରୁ ଆପଣ ନିହାତି ସମୟ କାଢ଼ିକି ଟିକେ ବୁଲିବା ପାଇଁ ଆସନ୍ତୁ ଏବଂ ଦୁଃଖ କଷ୍ଟ ଭୁଲି ଯେତିକି ସମୟ ରହିବେ ପୁରା ମନକୁ ଶାନ୍ତି ଦେଇ ଆନନ୍ଦରେ ଗୋଟେ ଦିନ ବିତେଇକି ଯାଆନ୍ତୁ। ଭୋଜି ଭାତ, ବଣଭୋଜି କରିବାରେ ବହୁତ ସୁବିଧା। ରହିଲି, ନମସ୍କାର, ଧନ୍ୟବାଦ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ ଏବଂ ପରବର୍ତ୍ତୀ ଯେତେବେଳେ କାମ ସରିଯିବ, ଆଉ କିଛି ବର୍ଷ ବର୍ଷ ଲାଗିଯିବ, କିଛି ମାସ ପରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓର ତଥ୍ୟ ଦେବି।